ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ୟାନ୍, ନାୟକ ପପୁ ପମ୍ପମ୍ପ ସବୁ ନାୟିକାମାନେ ଏକା ପ୍ରକାରର କାହିଁକି ଜାଣିଛନ୍ତି କି? ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ହଲିଉଡ଼ର ଜଣାଶୁଣା ଅଭିନେତା ପପୁ ପମ୍ପମ୍ କେବଳ ଯେ ଜଣେ କମେଡ଼ିଆନ୍ ତାହା ନୁହେଁ, ବରଂ ସେ ଜଣେ ନାୟକ ଓ ନିର୍ଦ୍ଦେଶକ ମଧ୍ୟ। ରଙ୍ଗିଲା ଟୋକା ଫିଲ୍ମରୁ ଆରମ୍ଭ କରି ଏବେ ମୁକ୍ତି ପ୍ରତୀକ୍ଷାରେ ଥିବା ଓଡ଼ିଆ ସିନେମା ମିଷ୍ଟର କହ୍ନେୟା ଯାଏଁ କେତୋଟି ହାତ ଗଣତି ଓଡ଼ିଆ ସିନେମାରେ ନାୟକ ବି ହୋଇଛନ୍ତି। ମଜାଦାର କଥା ହେଉଛି ଯେ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ସିନେମାରେ ପପୁ ପମ୍ପମ୍ ନାୟକ ରୂପେ ପରଦାରେ ଆସିଛନ୍ତି ସେସବୁରେ ବଙ୍ଗୀୟ ଯୁବତୀଙ୍କୁ ତାଙ୍କର ନାୟିକା ରୂପେ ଦେଖିବାକୁ ମିଳିଛି। ନାୟକ ଭାବେ ପପୁ ପମ୍ପମ୍ଙ୍କ ପ୍ରଥମ ଓଡ଼ିଆ ସିନେମା ଥିଲା ପ୍ରଭାସ ଚନ୍ଦ୍ର ରାଉତଙ୍କ ପ୍ରଯୋଜିତ ତଥା ମୁରଲୀ କ୍ରିଷ୍ଣାଙ୍କ ନିର୍ଦ୍ଦେଶିତ ରଙ୍ଗିଲା ଟୋକା। ଏହି ସିନେମାରେ ପପୁ ପମ୍ପମ୍ଙ୍କ ନାୟିକା ଭାବେ ପରଦାକୁ ଆସିଥିଲେ ବଙ୍ଗୀୟ ଯୁବତୀ ଦେବଜାନୀ। ଏହି ଫିଲ୍ମରେ ପପୁ ପମ୍ପମ୍ ଏବଂ ଦେବଜାନୀଙ୍କ ଯୋଡ଼ି ବି ଜମି ଯାଇଥିଲା। କହିବାକୁ ଗଲେ ରଙ୍ଗିଲା ଟୋକା ଫିଲ୍ମଟି ବ୍ଲକ୍ବାଷ୍ଟର ହିଟ୍ର ମାନ୍ୟତା ପାଇଥିଲା। ଏହାପରେ ଆଉ କେବେ ବି ଦେବଜାନୀଙ୍କ ସହିତ ପପୁ ପମ୍ପମ୍ କୌଣସି ଫିଲ୍ମରେ ନଜର ଆସିନାହାନ୍ତି। ଏହାପରେ ନାୟକ ଭାବେ ପୁଣି ଥରେ ପପୁ ପମ୍ପମ୍ ମୁରଲୀ କ୍ରିଷ୍ଣାଙ୍କ ନିର୍ଦ୍ଦେଶିତ ଚୌକା ଚକା ଫିଲ୍ମରେ ନଜର ଆସିଥିଲେ। ଏହି ଫିଲ୍ମରେ ବି ତାଙ୍କ ବିପକ୍ଷରେ ଜଣେ ବଙ୍ଗୀୟ ନାୟିକାଙ୍କୁ ଦେଖିବାକୁ ମିଳିଥିଲା। ସେହି ନାୟିକା ଜଣକ ହେଲେ ଲଭ୍ଲି। ଏହା ଆଗରୁ ଲଭ୍ଲି ବାବୁସାନଙ୍କ ସହିତ ରୋମିଓ ଦ ଲଭର ବୟ ଏବଂ ଅନୁଭବଙ୍କ ସହିତ ଡନ୍ ଭଳି ସିନେମାରେ ନଜର ଆସିଥିଲେ ବଙ୍ଗୀୟ ନାୟିକା ଲଭ୍ଲି। ତାପରେ ସଙ୍ଗୀତା ଶତପଥୀଙ୍କ ପ୍ରଯୋଜିତ ଆମେ ତ ଟୋକା ଷଣ୍ଡମାର୍କାରେ ପପୁ ପମ୍ପମ୍ ହିରୋ ଭାବେ ଆସିଥିଲେ। ଏଥିରେ ସେ ଥିଲେ ସୋଲୋ ହିରୋ। ଏହି ଫିଲ୍ମରେ ପପୁଙ୍କ ନାୟିକା ଭୂମିକା ନିଭାଇଥିଲେ ବେଙ୍ଗଲି ବିୟୁଟି କୋଏଲ ବାନାର୍ଜୀ। ଏହି ଯୋଡ଼ି କିନ୍ତୁ ଚର୍ଚ୍ଚିତ ହୋଇନଥିଲା କି ଫିଲ୍ମଟି ସେଭଳି ସଫଳତା ହାସଲ କରିନଥିଲା। ତେବେ ପୁଣି ପପୁ ପମ୍ପମ୍ ଆସୁଛନ୍ତି ଏକ ଓଡ଼ିଆ ସିନେମାରେ ଯାହାର ଟାଇଟଲ ହେଲା ମିଷ୍ଟର କହ୍ନେୟା। ଏଥିରେ ବି ନାୟକ ଭୂମିକାରେ ଅଛନ୍ତି ପପୁ ପମ୍ପମ୍। ଏହି ଫିଲ୍ମରେ ପପୁ ପମ୍ପମ୍ଙ୍କୁ ମିଳିଛନ୍ତି ପୁଣି ଜଣେ ବଙ୍ଗୀୟ ନାୟିକା। ଏଥିରେ ପପୁଙ୍କ ପାର୍ଟନର ବନିଛନ୍ତି ବଙ୍ଗୀୟ ନାୟିକା ଝିଲିକ୍। ଆଉ ଏକ ମଜାଦାର କଥା ହେଲା ଯେ ପପୁ ପମ୍ପମ୍ଙ୍କ ନାୟିକା ସାଜିଥିବା ଦେବଜାନୀ, କୋଏଲ କି ଲଭ୍ଲି କେହି ହେଲେ ଦ୍ୱିତୀୟ ଥର ପାଇଁ ତାଙ୍କର ନାୟିକା ହୋଇପାରିନାହାନ୍ତି। ତେବେ ହଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।